କୁଏତରେ ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ଚାଲିଗଲା 41 ଜଣ ଶ୍ରମିକଙ୍କ ଜୀବନ, ଯେଉଁଥିରେ 40 ଜଣ ଭାରତୀୟ ଥିବା ଜଣାପଡ଼ିଛି। କୁଏତର ଦକ୍ଷିଣ ପ୍ରାନ୍ତସ୍ଥିତ ଅହମ୍ମଦେ ମଙ୍ଗଭାରେ ଥିବା ଅଟ୍ଟାଳିକାରେ ଅଗ୍ନିକାଣ୍ଡ ଘଟିବା ସହ ଏହା ଚାରିଆଡ଼କୁ ବ୍ୟାପି ଯାଇଛି। ଏକ କମ୍ପାନୀ ପାଇଁ କାମ କରୁଥିବା ପ୍ରାୟ 160 ଶ୍ରମିକ ଏଠାରେ ରହୁଥିବା ବେଳେ ପ୍ରାୟ 41 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ନେଇ ଆଶଙ୍କା କରାଯାଉଥିବା ବେଳେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏଥିସହ କୁଏତ ଦୂତାବାସ ସହ ଭାରତ ସମ୍ପର୍କ କରି ସ୍ଥିତିର ସମୀକ୍ଷା କରୁଛି। କୁଏତ ବୈଦେଶିକ ମନ୍ତ୍ରୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଏହାସହ ମୃତକଙ୍କ ପରିବାରଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୋଦି ସରକାର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସ୍ଥାନୀୟ ପୋଲିସର ସୂଚନା ଅନୁସାରେ କୋଠାରେ ଯେତିକି ଲୋକ ରହିବା କଥା ତାଠୁ ଅଧିକ ରହିବା କାରଣରୁ ଏଭଳି ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ରିପୋର୍ଟ ପ୍ରତିଦିନ ଟିଭି।